ଚଳିତ ବର୍ଷ ଆବାସ ଯୋଜନାରେ ବାଙ୍କୀ ବ୍ଲକକୁ 950 ଘର ବଣ୍ଟନ କରାଯାଇଥିଲା। ସେଥିମଧ୍ୟରୁ ଗୋଳାଗଣ୍ଡ ପଞ୍ଚାୟତରେ ମାତ୍ର 23 ଜଣଙ୍କୁ ଆବାସ ଯୋଜନାରେ କାର୍ଯ୍ୟାଦେଶ ଦିଆଯାଇଛି। କିନ୍ତୁ ଅଭିଯୋଗ ଯେ ଯେଉଁମାନଙ୍କୁ କାର୍ଯ୍ୟାଦେଶ ମିଳିଛି ସେମାନଙ୍କ ମଧ୍ୟରୁ ଅଧିକାଂଶ ପକ୍କା ଘର ଥିବା ଲୋକ। ସଠିକ୍ ଭାବରେ ତଦନ୍ତ କରାନଯାଇ ମନ ଇଚ୍ଛା ଘର ବଣ୍ଟା ଯାଉଥିବା ଅଭିଯୋଗ ହୋଇଛି। ରାତି ଅଧିଆ ହାତଗୁଞ୍ଜା ନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ ତାଲିକାଭୁକ୍ତ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଚାଳ ଘରେ ରହୁଛୁ, ଆଉ ଆମର ସମସ୍ୟା କ'ଣ, ଆମେ ଘର ଖଣ୍ଡେ ପାଉନୁ, ଆଉ ବଡ଼ ଲୋକମାନେ ପାଉଛନ୍ତି ଘର ଦ୍ୱାର, ତାଙ୍କମାନଙ୍କ ଟଙ୍କା ପଇସା ଅଛି, ଆମର ତ ଟଙ୍କା ପଇସା ନାହିଁ। 20,000-25,000 ଆମେ କେଉଁଠୁ ଦେବୁ ଘର ଖଣ୍ଡେ କରିବା? ସେ ଯେଉଁମାନେ ଟଙ୍କା ଦେଉଛନ୍ତି ତାଙ୍କ ଘର ହେଉଛି, ଆମର ଘର ଆମେ ଟଙ୍କା ଦେଇପାରୁନୁ ବୋଲି, ଆଉ ଆମେ ତ ଖାଇବାକୁ ପାଉନୁ, ମୂଲିଆ ଲୋକ, ଆମେ ଟଙ୍କା ଦେଇପାରୁନୁ ବୋଲି ଆମର ଘର ନାହିଁ। ହଁ, ତମର ସ୍କୋରରେ ନାହିଁ, ନା ନାହିଁ, ଆମେ ସଦାବେଳେ ନାଁ ଦେଉଛୁ, ଆମ ନାଁ ତ କେବେ ଉଠୁନି, ସ୍କୋରିଂରେ କେବେ ନାଁ ଆସୁନି। ଯେତେବେଳେ ଦେଖିଲୁ ବର୍ତ୍ତମାନ ଯେଉଁମାନେ ପଇସା ପତ୍ର ଦେଉଛନ୍ତି 20,000-25,000-30,000 ଦେଉଛନ୍ତି, ସେମାନଙ୍କୁ ଘର ଦିଆଯାଉଛି। ତାଙ୍କର 2-3 ମହଲା ବିଲ୍ଡିଂ ବି ଅଛି, ବାପ ପାଇଛି, ପୁଅ ପାଇଛି, ଫେରି ମାଆ ବି ପାଇଛି, ଜେଜେବାପା ବି ପାଇଛନ୍ତି ଘର, ଫେରି ବି ସେମାନେ ଘର ପାଉଛନ୍ତି। ଆମେ ସେମିତି ପଡ଼ି ରହିଛୁ, ହେଲେ ଆମକୁ ଘର ବି ମିଳୁନି ଆଜି ପର୍ଯ୍ୟନ୍ତ। ସେପଟେ ହାତଗୁଞ୍ଜା ଦେଇପାରୁନଥିବାରୁ ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ଅନ୍ୟପଟେ କେହି ଯୋଗ୍ୟ ନାହାନ୍ତି କହି 1600 ଆବାସ ଯୋଜନାରୁ 650 ଘର ଫେରାଇ ଦେଇଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ, ଯାହାକୁ ନେଇ ଘର ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଅଭିଯୋଗ ପାଇବା ପରେ ତଦନ୍ତ କରାଯାଇ ପ୍ରକୃତ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ବାଙ୍କୀ ବିଡିଓ। କରୁଛୁ, ଆପଣ ଯେଉଁ ନଜର ଦେଉଛନ୍ତି ଯେଉଁମାନଙ୍କ ପାଇଁ ତାଙ୍କର ତାଲିକା ଆମେ କରନ୍ତୁ, ସେଇଟା ସେ ପଞ୍ଚାୟତରେ ଅନୁସନ୍ଧାନ ଅଛି, ଏବଂ ବହୁତ ପଞ୍ଚାୟତରେ ମଧ୍ୟ ଆମେ ସେଭଳିଆ ଲିଷ୍ଟ ରଖିଛୁ, ଆଗାମୀ ଦିନରେ ସମସ୍ତେ ପର୍ଯ୍ୟାୟକ୍ରମେ ପାଇବେ। ପକ୍କା ଘର ନିର୍ମାଣ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଏବଂ ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଥିବା ଯେଉଁ ଗରିବ ଲୋକମାନଙ୍କ କଚ୍ଚା ଘରମାନଙ୍କର ତଦନ୍ତ କରିବା ପାଇଁ ଦାୟିତ୍ୱରେ ଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ତଳ ସ୍ତରରେ ସଠିକ୍ ଭାବେ ତଦନ୍ତ ନକରି ହାଇଜାକ୍ କରୁଥିବାରୁ ପ୍ରକୃତ ଗରିବଟିଏ ଆଜି ଆବାସ ଯୋଜନା ପାଇବାରୁ ବଞ୍ଚିତ ହେଉଥିବାର ଅଭିଯୋଗ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ଆଜି ଗ୍ରାମବାସୀମାନେ ଦାବି କରିଛନ୍ତି, ଏବଂ ନଚେତ୍ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ବାଙ୍କୀ ବ୍ଲକ